ଶିକ୍ଷା ସଂଯୋଗ, ଜିଲ୍ଲା କେନ୍ଦୁଝର, ବିଷୟ ଜ୍ୟାମିତି, ଶ୍ରେଣୀ ଦଶମ, ଉପପାଦ୍ୟ 6। ଶିକ୍ଷକ ରଞ୍ଜନ କୁମାର ପଣ୍ଡା, ରିଜିଓନାଲ୍ ହାଇସ୍କୁଲ, ଧନୁର୍ଜୟପୁର, ହରିଚନ୍ଦନପୁର, କେନ୍ଦୁଝର। ଉପପାଦ୍ୟ 6। ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁଦ୍ୱୟର ଅନ୍ତର୍ଗତ କୋଣ ଦ୍ୱୟ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି। ଦତ୍ତ ଏ ବି ସି ତ୍ରିଭୁଜ ଓ ଡି ଏଫ୍ ତ୍ରିଭୁଜ ମଧ୍ୟରେ AB by DE is equal to AC by DF ଓ କୋଣ ଓ ଏ ସମାନ କୋଣ ଡି। ପ୍ରାମାଣ୍ୟ, ଏ ବି ସି ତ୍ରିଭୁଜ ସଦୃଶ ଡି ଇ ଏଫ୍ ତ୍ରିଭୁଜ। ଅଙ୍କନ: ତ୍ରିଭୁଜ ପି କ୍ୟୁ ଆର୍ ଅଙ୍କନ କରାଯାଉ, ଯେପରି ପି କ୍ୟୁ ସମାନ ଡି ଇ, କୋଣ ପି ସମାନ କୋଣ ଏ ଓ କୋଣ କ୍ୟୁ ସମାନ କୋଣ ବି। ପ୍ରମାଣ: ଏ ବି ସି ତ୍ରିଭୁଜ ଓ ପି କ୍ୟୁ ଆର୍ ତ୍ରିଭୁଜ ମଧ୍ୟରେ ଏ କୋଣ ସମାନ ପି କୋଣ ଓ ବି କୋଣ ସମାନ କ୍ୟୁ କୋଣ। ଏହା ଥିଲା ଅଙ୍କନ ଅନୁସାରେ। ଏମ୍ପ୍ଲାଇଜ୍, ଏ ବି ସି ତ୍ରିଭୁଜ ସଦୃଶ ପି କ୍ୟୁ ଆର୍ ତ୍ରିଭୁଜ। ଏହା ଥିଲା ପ୍ରଥମ ସୋପାନ। Implies AB by PQ is equal to AC by PR is equal to BC by QR ସଦୃଶ୍ୟ ନିୟମ ଅନୁସାରେ। Implies AB by DE is equal to AC by PR ଯେହେତୁ DE is equal to PQ ଅଙ୍କନ ଅନୁସାରେ। ମାତ୍ର AB by DE is equal to AC by DF Dutt. Implies AC by PR is equal to AC by DF implies PR is equal to DF। ତ୍ରିଭୁଜ PQR ଓ ତ୍ରିଭୁଜ DF ମଧ୍ୟରେ ତୁଳନା କରାଯାଉ। PQ ସମାନ DE, PR ସମାନ DF, P କୋଣ ସମାନ D କୋଣ। ଅତଏବ ତ୍ରିଭୁଜ ଦୁଇଟି ସର୍ବତୋ ଭାବେ ସମାନ ବାହୁ କୋଣ ବାହୁ ଅନୁସାରେ। ଏମ୍ପ୍ଲାଇଜ୍, ତ୍ରିଭୁଜ PQR ସଦୃଶ ତ୍ରିଭୁଜ DEF। ଏହା ଥିଲା 5। ପ୍ରଥମ ଓ ପଞ୍ଚମ ଅନୁସାରେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF ପ୍ରମାଣିତ। ଧନ୍ୟବାଦ।